ଭଗବାନଙ୍କ ବିଚାର କେତେ ମଧୁର, ସେ ବାଛି ବାଛି ପରଫେକ୍ଟ ଲୋକଙ୍କୁ ହିଁ କଷ୍ଟ କ୍ୟାରେକ୍ଟର ଦିଅନ୍ତି, କାରଣ ସେ ଜାଣନ୍ତି ଯେ ସେହି କାର୍ଯ୍ୟ କେବଳ ପରଫେକ୍ଟ ହିଁ କରିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଆଫ୍ଟରନୁନ୍, ଜୁହାର, ଜେ ମା ସମଲେଇ, ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍ କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ହେନ୍ତା ଆମେ ଭଲ ଅଛୁଁ, ବେଶୀ ବି ଭଲ ନାଇଁ କି ବେଶୀ ବି ଖରାପ ନାଇଁନ, ମିଡ଼ିୟମ୍ରେ ଅଛୁଁ। ଟିକେ ଥଣ୍ଡା ହେଇଯାଇଛେ, ଭଏସ୍ରୁ ଆପଣମାନେ ଜାଣିଥିବେ, ଗଲା ଭିଡ଼ିଓରେ ବି ମୁଇଁ ଆପଣମାନଙ୍କୁ କହିଥିଲି। ଆଉ ଇଟା ଗୁଡ୍ ଆଫ୍ଟରନୁନ୍ର ଭିଡ଼ିଓ ନାଇଁ, ସେ ଗୁଡ୍ ଇଭିନିଂର ଭିଡ଼ିଓ ଏ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦେଉଛେ ଗୁଡ୍ ଆଫ୍ଟରନୁନ୍ ବୋଲିକରି। ଆଉ ଏଇଟା ମୁଇଁ ଉପର ବେଲି ଶୁଇ ଶୁଆ କରି ଉଠିଲି, ଆଉ ଆଜି ଭଲ ନାଇଁ ଲାଗୁଛି ସକାଳୁ କିଛି ବିଲ ଭିଡ଼ିଓ ବି ନାଇଁ କରି, କି କାମ ଧାମ ବିଲ ଘରଟା ଭଲ କରି ନାଇଁ କରିଥାଇ, ସବୁ ଖୁରି ନାକେ ମୁଇଁ ପକେଇ ଦେଇଥିଲି ଆଉ ଶୁଇଥିଲି। ଆଉ ହେନ୍ତା 5 ବାଜିଲାକି ଉଠିଲି, ଆଉ ଏଇଟା ଦେଖୁନ୍ ଦୁଆରେ ଖେଇଥିଲୁ, ତ ଦୁଆରେ ସବୁ ଖୁରି ନା ଥିଲା, ତ ମୁଇଁ ଦୁଆରେ ହିଁ ମାଜି ଦଉଛେ। ଆଉ କେ ହେଲା ଦୁଆରେ ମାଜିଛେ ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଯେନୁ ମୁଁ ଆସୁ ସେ ଠାଣ୍ଡା କେନ୍ତା ହେଇଛେ ଯେ। ଆଉ ସିଆଡ଼େ ବି ଦେଖୁନ୍ କବାଟ ଯୁଡ଼େ ଖୋଲା ହେଇଛେ, ଆମର୍ ଘର ଆମେ ଭାଙ୍ଗି ଦେଇଛୁ, କେନ୍ ଆଡ଼କେ ଭାଙ୍ଗିଛୁ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦୁଆର ବିଲ ଦେଖୁନ୍, କିଛି ବିଲ ହେନ୍ତା ସକଲା ସକଳି ମୁଇଁ ନା କରିନୁ, ଆଉ ଶୁଇ ଦେଇଛେ। ଆଉ ଇଟା ହେନ୍ତା ଚେଞ୍ଜ ହେଉଛେ ମୌସମ ମାନେ, ତ ସେଥିର୍ଲାଗି ବୋଲିକରି କିନି ଇ ପାଗ ରାଗର ଲାଗି ବୋଲିକରି ଥଣ୍ଡା ହେଉଛେ ସମସ୍ତଙ୍କୁ। ଆଉ ଆମେ ଗାଁ ଗଲୁ, ସେନର୍ ପେନ୍ ପବନ ସବୁ ସେନୁ ରହିଗଲୁ 8 ଦିନ ବେଲେ, ସେନର୍ ପେନ୍ ଇନର୍ ପେନ୍ ପୁରା ମିକ୍ସ ହେଇଗଲା ବେଲ୍କେ, ନାଇଁ କହୁନ ଯେନ୍ତା ପ୍ରକାରର ଥଣ୍ଡାଟେ ହେଇଯାଇଛି ମୋତେ ଇଟା। ତ ଦେଖୁନ୍ ମୁଇଁ ସବୁ ଖୁରି ନାକେ ମାଜି ଦେଲିନ, ଆଉ ଇଟା କି ଫେର୍ ଧୋଇ ଦଉଛେ। ଆଉ ସେ ଘର ଭଙ୍ଗା ହେଇଛେ ବେଲେ ଇନ ଇଟା ସବୁ ଡାଲା ଦିନ ପେନ୍ ମାନେ ରଖିଛୁଁ, ଆଉ ସବୁ ଧୋଇକିନୁ କାମ ଧାମ ହିଁ ସବୁ କରୁଛୁଁ। ଆଉ ଖରାପ କରୁଛେ ବୋଲେ ଦୁଆରେ ହିଁ ଖେଉଛୁଁ, ଘରେ ନାଇଁ ଖାଇବାର। ଆଉ ଘର ଭିତରେ ତ ଏତେ ଥଣ୍ଡା ଲାଗୁଛି ନା କହୁନ, ଏଇ ଜ୍ୱର ତ ଟିକେ ଜ୍ୱର ଟିକେ ଥଣ୍ଡା କରସି ଲାଗ୍ସି, ତ ସେଥିର୍ଲାଗି ଖରାଦିନ ମୁଇଁ ଆଜ୍ଞାକୁ ଖୁବ୍ ଅଛେ, ଆଉ ଖରାଦିନ ହିଁ ଖୋଉଛୁ। ତ ସବୁକେ ଧୁଇ ଧୁଆ ଦେଲି, ଆଉ ଇଟା ଇ ଜାଗାକେ ବିଲ ସଫା କରବାର ଅଛେ। ଆଉ ଇ ଲୋକ ଏକଲା, କେହି ବିଲ ଏ ଲୋକ ନେନ ବୋଲେ, ସେଥିର୍ଲାଗି ସବୁ ନିଜେ ଯେତେ ଜ୍ୱର ତ ହେଲେ ବିଲ ନିଜେ ହିଁ କରବ, ଯେତେ ଶୁଇବାର୍କେ ଇଚ୍ଛା ଲାଗୁଥିଲେ କି ଯେତେ ଦେହ ବିଲ ଦରଦ କରୁଥିଲେ, ଏନ୍ତା ହେସି ଏକଲା ରହିଲେ ଟିକେ ପ୍ରୋବ୍ଲେମ୍ ଏ। ବାକି ଇ ଲୋକର ଭାଗ୍ୟରେ ଯେନ୍ଟା ଥିବା, ଏକଲା ରହିବାର ଯଦି ଥିବା ବଲେ ଏକଲା ହିଁ ରହିବ। ଆଉ ଯେନ୍ତାକି ମୁଇଁ ଫାର୍ଷ୍ଟ ମୋର ଭିଡ଼ିଓ ଷ୍ଟାର୍ଟ ହେଲେ କି ମୁଇଁ କହେସି, ଭଗବାନଙ୍କର ଇଚ୍ଛା ବିନା କିଛି ବିଲ ନେଇ ହୁଏ। ଆଉ ଭଗବାନ ଯେନ୍ଟା ଇ ଲୋକର ଭାଗ୍ୟରେ ଲେଖିଥିସନ୍, ସେ ଜିନିଷ୍ ମାନେ ହିଁ ଇ ଲୋକ ସାଙ୍ଗେ ଘଟ୍ସି। ତ ଆଉ ମୋର ଭାଗ୍ୟରେ ତ ମୁଇଁ ଯେତେଦିନ ମ୍ୟାରେଜ୍ କଲିନ, ସବୁଦିନ ମୋର ଏକଲା ରହିବାର ହିଁ ଅଛି, ମୁଇଁ ଏକଲା ସବୁ ବହୁତ ଦିନ ରହୁଛେ। ଆଉ ଏନ୍ତା ମିଲିମିଶି କରି ମୋର କାମ ଧାମ କେହି ବିଲ ନା କରିଦିଅନ୍, ଏନ୍ତା ମୋର ଲାଇଫ୍ଟା। ତ ମୁଇଁ ଇ ପରିବେଶରେ ଯେନ୍ତା ରହେସନ୍ ପୁରା ଏନ୍ତା ରହିଗଲିନ, ମୋତେ କିଛି ବିଲ ପ୍ରୋବ୍ଲେମ୍ ନାଇଁ ହୁଏ, ବିଜେ ପ୍ରୋବ୍ଲେମ୍ ମୁଇଁ ଏକଲା ହିଁ ଥିଲି, ଯେ ଯେ ଜ୍ୱର ତ ପଲେ ବିଲ ମୁଇଁ ହିଁ ସବୁ ଏକଲା କରୁଥିଲି ଏନ୍ତା। ତ ଦେଖୁନ୍ ସବୁ ଖୋଲିକିନା ମାଜି ଦେଲି, ଆଉ ଏଇଟା ଫେର୍ ଝଗଡ଼ାକେ ଫିକି ଯାଇଛେ, ସବୁ ବଡ଼େ ବନ୍ଧା ଦେଲି। ଆଉ ତାପରେ ଏଇଟା ଦେଖୁନ୍ ମୁଇଁ ମୁହଁ କାନ୍ ଟିକେ ଧୋଇ କରି ପଲେଇ ଆଇଲିନ, ଆଉ ପାଉଡ଼ର ପୁରା ଟିକେ ମାଖି ଦଉଛେ, ଆଉ ସଫା ରଫା ବିଲ ନାଇଁ ହେବ, ଯଦି ପଡ଼ିଥିବ ଖଟେ ବିଲ ବିଲ ଭଲ ନା ଲାଗେ। ତ ମୁଇଁ ଭାବିଲି ଯେ ଆସି ମୁହଁ କାନ୍ ଟିକେ ଧୋଇ ଆମି, ଆଉ ତାପରେ ବାକି କାମ ଧାମ କର୍ମି ବୋଲିକରି ଆଉ ଏଇଟା ଖୋଇନା ମାଜି ଦେଲି, ଆଉ ପାଉଡ଼ର ଫାଉଡ଼ର ଟିକେ ଲଗେଇ ଦଉଛେ। ଆଉ ଇନୁ ଦିଶା ବିଲ ପାଖେ ବସିଥିଲା, ଆଉ ମନ ଏନୁ କଥା ଲାଗୁଥିଲା ଏ ପାଉଡ଼ର କାଣା ବୋଲିକରି। ଆଉ ଏଇ ପାଉଡ଼ରଟା ମୁଁ ହେଟା ଆଣିଥିଲି ବରଗଡ଼ରୁ ଆଣିଥିଲି। ଆଉ ଏନ୍ତା ଗୁଟେ ଗୁଟେ ଜିନିଷ୍ ଅଛେ ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ, ଅଲଗା ଆଡ଼େ ଥିଲା, ମୁଇଁ କହିଥିଲି ଅଲଗା ଆଡ଼େ ଅଛେ ବୋଲିକରି। ଆଉ ମୋର ପାଉଡ଼ର ଟିକେ ବେଲେ ମୁଇଁ ମାଖି ସାରିଦେଲିନ, ତାପରେ ଏଇଟା ମୁଇଁ ଦିଶାକେ ରାପି କରି ଦଉଛେ। ଆଉ ଇତାକେ ବେଲେ ଥଣ୍ଡା ହେଇଛେ, ମୋତେ ବିଲ ଥଣ୍ଡା ହେଇଛେ ବୋଲେ ମୁଇଁ ଏଥିଲାଗି ତାକି ସକାଳୁ କୁରି ରାପି କିଛି ବିଲ ନାଇଁ ଦେଇଥାଇ, ତ ଇ ବି ହେନ୍ତା ଥିଲା ମୋର ବାକି ବିନା ରାପି କରି ହେଇକରି। ଆଉ ଗୋଟେ ଭାଇଟେ ମୋତେ ସବୁବେଳେ କମେଣ୍ଟ କରୁଛନ୍ ଯେ ଦିଦି ହେୟାର କେୟାରର ଭିଡ଼ିଓଟି କରବ କରବ ବୋଲିକରି। ବାକି ଏନ୍ତା ସିଚୁଏସନ୍ ମାନେ ହେଇଯାଉଛେ, ଆପଣମାନେ ଦେଖୁଛନ୍ ଗାଁ ପଲି ଗଲି 8 ଦିନ, ଯେନ୍ଟାକି ସେନୁ ଭିଡ଼ିଓ ବି ବିଲକୁଲ୍ ନାଇଁ କରିହେବାର। ଆଉ ଇନ୍କେ ଆଲିକି ଇଟା ଫେର୍ ଥଣ୍ଡା ହେଇଛେ,
ମୋର୍ ଭିୟୁ ନାଇଁ ଯିବାର୍ ବୋଲିକରି ମୁଇଁ ପ୍ରାୟ ସବୁବେଲେ ଭିଡ଼ିଓ ଦେବାର୍କେ ଚେଷ୍ଟା କରୁଛେ, ଫିର୍ ଆଗ୍ରହ ବାଇ କର୍ବାର୍କେ ଚେଷ୍ଟା କରୁଛେ। ତ ମୁଇଁ ଭିଡ଼ିଓ ଆପଣମାନଙ୍କୁ ସେ ଭିଡ଼ିଓଟା ବନାମି, ଯେନ୍ତା କରିଲେ ସେୟାର୍ କର୍ମି, ବାକି ଫ୍ରି ଟାଇମ୍ ଟିକେ ମିଲୁ ତାପରେ ମୁଇଁ ବନାମି, ଭଲ ଟିକେ ଲାଗୁତାଲି ମୋତେ। ଆଉ ଇନ୍କେ ଆସିଲି ନ କିଛି ବିଲ ହେନ୍ତି ଭିଡ଼ କାମ ନାଇଁ ନ, ବାକି ଟିକେ ଭଲ ଟିକେ ହେଇଯାଏସି, ତାପରେ ମୁଇଁ ଆପଣମାନଙ୍କୁ ସେ ହେୟାର୍ କେୟାର୍ର ଭିଡ଼ିଓଟା ସେୟାର୍ କର୍ମି। ତ ଦେଖୁନ୍ ମୁଇଁ ଇଟା ଦିଶାକେ ବିଲ ରାପି କରି ଦେଇଦେଲି ନ, ଆଉ ମୁଇଁ ରାପି ନାଇଁ ହୁଏ ବୋଲୁଥିଲି, ଫେର୍ ଭାବିଲି ରାପି ଟିକେ ହେଇଦେସି। ଆଉ ଏଇଟା ଦେଖୁନ୍ ଦିଶାକେ ବାଲ୍ ଦେଲି ବେଲେ ଦିଶା ବୋଲୁଥିଲା ମୁଇଁ ବିଲ ଏ ବାଲ୍ ମୁଇଁ ରଖିଥିମି, ଆଉ ଯେନ୍ ବାଲ୍ବାଲା ମାନେ ଆସନ୍ ସେନୁ ମୁଇଁ କାକଣା ଘିନ୍ମି ବୋଲୁଛେ। ଆଉ ଏଇଟା ବାଲ୍ ନେଇଛେ, ଆଉ ବାଲ୍ ବାକି ନାଇଁ ରଖେ, ଦିଦି ନେଇକି ଦିଦି ରଖ୍ବା ଫିକି ଦେବା ସେଟା ଉଡ଼ି ଉଡ଼ା ଯାଏସି, ଆର୍ ଯେତେବେଲେ ବାଲ୍ବାଲା ମାନେ ଆସନ୍ ସେତେବେଲେ ଆମନୁ ବାଲ୍ ହିଁ ନେଇ ଥାଏ, ବାକି ଲୋକ ଘିନୁଥିସନ୍ ଆମେ ଦେଖୁଥିସୁଁ ଆଖା ଫାଖା ହେଇକରି। ତ ଦେଖୁନ୍ ମୁଇଁ ରାପି କରି ବିଲ ହେଇସାରିଦେଲି ନ, ଆଉ ଏଇଟା ରନ୍ଧା ଘରକେ ଫେର୍ ପଲେଇ ଆସିଛେ। ଯେନ୍ ଖୁରିନା ମାନେ ମାଜିଲି ସେଟାକେ ସବୁ ଥୋଇବାର୍କେ, ଆଉ ଏନ୍ତା ଯଦି ରାପି କରି ହେଇକରି ଯଦି କେନ୍ କାମଟେ କର୍ବ କି ନାଇଁ, ଯେତେ ଜର୍ ତ ବି ହଉଥାଉ ପୁରା ଇ ଲୋକର ଦେହଟା ଭଲ ଲାଗୁଥିଲା ବେଲେ, ଯଦି ମନଟା ପୁରା ଭଲ ଥିବା ବେଲେ କି ନାଇଁ, ତମେ ଯେ କାମ କର୍ମି ବେଲେ ବେଲେ ଆରାମସେ କରି ହେଇଯାଏସି। ତ ମୋର ହିସାବରେ ମୁଇଁ ଏନ୍ତା ଭାବ୍ସି, ଯେତେ ଜର୍ ତ ପଡ଼ୁଥିଲେ ବେଲେ ମୁଁ କାଣ୍ଡି ପୁରା ଧୁଇ ଧୁଆ ଦେମି, ପୁରା ଫ୍ରେଶ୍ ଲାଗ୍ବା, ତାପରେ ସବୁ କାମତି ଦୌଡ଼ାଦୌଡ଼ ଦୌଡ଼ାଦୌଡ଼ ମାତି ବସିଛି ମୁଇଁ। ତ ଦେଖୁନ୍ ଏଇଟା ମୁଇଁ ଖୁରିନାକେ ମାଜିଥିଲି, ତ ଥୋଇଦେମି, ତାପରେ ରନ୍ଧାବଢ଼ା ଯେନ୍ ଯେନ୍ଟା କର୍ବାର୍ କଥା କର୍ମି। ତ ଦେଖୁନ୍ ଥୋଇଦେଲି ମୁଇଁ ସବୁକେ, ଆଉ ଏଇଟା ଫେର୍ ଗ୍ୟାସ୍ ଫେସ୍ ଇଣ୍ଡକ୍ସନ୍କେ ଟିକେ ସବୁ ଆଡ଼କେ ପୁଛି ଦେଉଛେ, ଆଉ ସକାଳୁ ନା କାମ ଦାମ କରତେ ବେଲେ ସବୁକେ କରିଦେଲି ଏଇଟା। ଆଉ ଏଇଟା ଚାହା ବନାମି ବୋଲୁଥିଲି, ଆଉ ଗୁରସ୍ ଏଇଟା ଫୁଟାଉଥିଲି, ଫେର୍ ଏଇଟା ଦେଖୁନ୍ ଆମର ଏଇ ଲାଟ୍ରିନ୍ ବାଥରୁମ୍ଟା ସବୁ ଭାଙ୍ଗି ଦେଇଛୁଁ। ତ ଇନୁ ବହୁତ କାଣା ଇଟା ପଖନ୍ ଥିଲା ସେଟାକେ ଦୁହାରେ ବୋଇଲୁ, ଆଉ ଭିତରକେ ଯିବାର୍କେ ରାସ୍ତା ନାଇଁ ଥାଇ, ଆଉ ପେନ୍ ଛିନ୍ବାର୍ ଜାଗା ବେଲେ ଆମେ ଏଇଟା ଗୁଟେ ନ ହିଁ କରିଛୁ, ଆଉ ଯେନ୍ ସେନୁ ଅଛେ ଛିନ୍ବାରଟା ଦୁଆରେ ସେଦିନୁ କମ୍ ପେନ୍ ବାହାରିଛି, ଆଉ ଇନ୍କେ ପୁରା ଡାଇରେକ୍ଟ ପେନ୍ ଆସି। ତ ମୋଟର୍ ଚଲାଲେ କି ଇନୁ ବହୁତଟେ ପେନ୍ ବାହାରିବା, ତ ସେଥିଲାଗି ଫାର୍ଷ୍ଟ ଯେନ୍ ଜଗଡ଼ା ମାନେ ପଡ଼ିଥିଲା ଜଗଡ଼ା ବେଲେ ଇଟା ପଖନ୍ ଯେତେ ଭାଙ୍ଗିଥିଲୁ ପଡ଼ିଥିଲା ସେଟାକେ ଅଲଗେଇ କରି ଫିକେ ବୋଲିଛୁ, ଆଉ ଇଟା ଫେର୍ ମୁଇଁ ବଣ୍ଢେଇ ଦେଉଛେଁ ପେନ୍ ପୁନା ଆନି ହେବା, ନାଇଁ ତ ଯେନ୍ ନାଲିଟା ଅଛେ ସେ ନାଲିଟା ବେଲ ଚୁଟି ହେଇଯିବା, ଯଦି ଇ ଗୁଣ ମାନେ ଯଦି ପଲେଇଯିବା ପାନ୍ ମୋଟର୍ ଚଲେଇ ଦେଲେ। ଭଏସ୍ଟା କେନ୍ତା ଲାଗୁଛେ, ଭଲ ନାଇଁ ଲାଗ୍ବାର୍ ମୋତେ, ଭଏସ୍ ହେବାର୍ ଦେବାର୍କେ ବେଲେ ମନ୍ ନାଇଁ ଲାଗ୍ବାର୍, ମୋଟା ଆଭାଜ ବାହାରୁଛେ, ଟଟି ବସି ଯାଇଛେ, ସବେ ଶୁଁ ଶୁଁ କରୁଛୁଁ ଘର ଯାଇକି। ତ ଦେଖୁନ୍ ମୁଇଁ ବଣ୍ଢେଇ ସାରିଦେଲି ନ, ଆଉ ଏଇଟା ଫେର୍ କୁଏଡ଼ ତିନି ଟିକେ ରାପ୍ଲା ବେର୍ କରିଦେଉଛେ, ଭିତରକେ ଟିକେ ଫିକି ଦେଉଛେ, ଆଉ ସାଇଡ଼୍ ଆଡ଼କେ ଲାଟ୍ରିନ୍ ଥିଲା, ଆଉ ଏଇଟା ସିଧା ବାଥରୁମ୍ ଥିଲା ବେଲେ ବାଟେ ବାଟେ ଲାଟ୍ରିନ୍ଟା ହେଇଯାଉଥିଲା ବେଲେ ଆମକୁ ଭଲ ନ ଲାଗୁଥାଏ, ଆଉ ଲାଟ୍ରିନ୍ ବାଥରୁମ୍ ପୁରା ଏକ୍ସଟ୍ରା ଏକ୍ସଟ୍ରା ଥିଲା ଆମର ବେଲେ ପୁରା ଜଏଣ୍ଟଟା ଗୋଟେ କର୍ମୁ ବୋଲଛୁ। ଏଇଟା ଫେର୍ ସବୁ ବଣ୍ଡେଇ ଦେଲି ନ, ଏଇଟା ଆଜ୍ଞା ଗୋଡ଼ ହାତ ଧୋଇବେ, ଆଉ ତାପରେ ମୁଇଁ ପ୍ୟାଣ୍ଟ ବାଲ୍ଟିନେ ଛିନ୍ଲି, ଆଉ ଏଇଟା ବାଲ୍ଟିନ୍ଟେ ମୁଇଁ ଆଣି ପକେଇଛେ, ଆଉ ଆଜ୍ଞା କୋଡ଼ା ଧୋଇଦେବେ, ଆଉ ଏ ଜାଗାକେ ବିଲ ଟିକେ ଧୋଇବେ, ମୁଇଁ ବିଲ ଧୋଇଲି ଆଉ ତମେ ବି ଧୋଇଲି ସେ ଜାଗାକେ, ଆଉ ବାଢ଼ୁନ୍କେ ବିଲ ଧୋଇ ଧୁଆ ଦେମି, ଆଉ ଘରକେ ଆଣି ପକାମି, ତାପରେ ବନାମି ଚାହା, ଆଉ ଆଜ୍ଞା ଚାହା ନାଇଁ ପିଇବାର, ଆଉ ଏଇଟା ଆମ ଦୁଇ ମାଝିଲେ ଖାଲି ବନଉଛେ ଚାହା, ଆଉ ଏଇଟାକୁ ଦେଖୁନ୍ ଗୁରସ୍ ଚା ଟିକେ ବନଉଛେ, ଆଉ ଦିଶା ଆଉ ମୁଇଁ ବିଲ ପ୍ରାୟ ଗୁରସ୍ ଚା ପିଇବାର୍କେ ମୋତେ ପସନ୍ଦ ଲାଗ୍ସି, ଲାଲି ଚାହା ଏତେ ପସନ୍ଦ ନାଇଁ ଲାଗେ। ତ ଅଦା ଟିକେ ଦେଇକରି ଚାହା ପତେ ଦେଇକରି ବନେଇଦେମା ଗୁରସ୍ ଚା, ଆଉ ତାପରେ ପିଇମା। ଆଉ ଆଜ୍ଞା ଦେଖୁନ୍ ଚିନି ଆଣିଥିଲେ ନା ଭରିତେ, ଆଉ ମୁଇଁ ଭରିଦେଲି, ଆଉ ଅଦାକେ ଟିକେ କୁରି ଦେଉଛେ, ତ ସିଆଡ଼େ ଚାହା ବସେଇ ଦେଇଛେ, ଆଉ ଇଆଡ଼େ ଫେର୍ ମୋର କାମ ଧାମରେ ମୁଇଁ ଲାଗି ପଡ଼ିଛେ, ଆଉ ଡବା କାଚି ମନେକିନି ପୁରା ଭଲ କରି ନାଇଁ ରଖା ହେଇଥାଇ, ଆଉ ଇଟା ଫେର୍ ମୁଇଁ ସବୁ ସଜେ ସଜେ ଟିକେ ରଖିଦେଉଛେ, ଇଆଡ଼େ ଚାହା ବସିଲା ଭିତରେ ଇଆଡ଼େ ମୁଇଁ ଗୋଟେ କାମଟେ ସାରି ଦେଉଥିସି ବୋଇଲି, ଡବା ମୁକୁ ସବୁ ସାଇଜ୍ ସାଇଜ୍ କରି ଥୋଇଦେମି, ଆଉ କେତେବେଲେ ଗୋଟେ ଏନ୍ତା ଫ୍ରି ଟାଇମ୍ ମିଳିଲେ କେନ୍ କାମଟେ କରିଦେବାର କଥା ହେ, ନା ତ କେନୁ ହେଲେ ଭଲ କରି ଇଟା ଏତେ ଟାଇମ୍ ମିଳେ ଏଇ କାମଟେ କର୍ମି ବୋଇଲ ବାଟେ, ଯଦି ଯେତେବେଲେ ବେଲେ ଯେନ୍ ଟାଇମ୍ ମିଳୁଛେ ସେ କାମକେ ସେତେବେଲେ ହିଁ କର୍ବାର କଥା ମୋର ହିସାବରେ। ତ ମୁଇଁ ହେନ୍ତା ଭାବ୍ସି, କାଲ୍ କର୍ବାରଟା ଯାହା ଆଜି ହିଁ କର, ଆଜି କର୍ବାରଟା ଯାହା ଇହାଦେ ହିଁ କର, ହେନ୍ତା କଲେ ଯାଗିର୍ ହେନ୍ତା ହେଲେ ଯାଗିର୍ ଲାଇଫ୍ଟା ପୁରା ବହୁତ ହିଁ ଭଲରେ କଟ୍ସି। ତ ମୋର ଚାହା ବିଲ ହେଇଗଲାନ,
ଆଉ ଇହାଦେ ଚାହା ପିଇମୁ ଦୁଇ ମାଝି ତ ମୁଇଁ ଇ ଜରି ମୁଁ ଗୁଜନ ଅଛେ ଏଇଟା ମୁଁ ଗୁବଲ ରଖି ରଖିଦେମି। ତ ସବୁକେ ମୁଇଁ ଥୋଇଦେଲି ଆଉ ଏଇଟା ଫେର୍ ତୁନ୍ ଶାଗ ମାନେ ମୁଇଁ ଯେତେ ବରଗଡ଼ୁ ଆଣିଥିଲି ଆଉ ଯେତେ ଥିଲା ଆଉ ଯେତେ ଫିକା ଫୁକି କରିସାରିଲା ପରେ ଯେତେ ବି ଅଗଲିଛେ ସବୁକେ ଏଇଟା ମୁଇଁ ଦେଖି ଦେଖିକରି ଥୋଇ ଦଉଛେ। ଉପର ରାଗ ମାନେ ସଫା କଲି ତ ତଲର ରାଗ ମାନେ କାଣା କଲି ସେଥିଲାଗି ତଲଟା ବିଲ ସଫା କରିଦେସି ଭାବିଲି। ଏଇଟା ତଲଟା ସବୁ ଥୋଇ ଦଉଛେ ସବୁ ତୁନ୍ ଶାଗକେ। ତ ସବୁ ଥୋଇ ଥୁଆ ଦେଲି ଆଉ ତାପରେ ଏଇଟା ଫେର୍ ବଣ୍ଢେଇ ଦଉଛେ ଆଉ ମେଡ଼ିସିନ୍ ଖୋଉଛେ ବୋଲେ ଟିକେ ଭଲ ଲାଗୁଛେ। ତ ଦେଖୁନ୍ ସବୁକେ ସଫା କରିକରି ପୁରା ବଣ୍ଢେଇ ଦେମି ଭଲ ଲାଗ୍ବା ଆଉ ଦିନେ ଫ୍ରି ଟାଇମ୍ ଦେଖିକରି ସବୁ ଘରକେ ପୁଛମି ବୋଲିକରି ଭାବୁଛେ। ତ ଟାଇମ୍ ଯେ ଯେନ୍ ଦିନ ହେବା ସେଦିନ ଘରଟିକେ ପୁଛମି ଡେଲି ଡେଲି ମୁଇଁ ତାହେଲେ ପୁଛେ ଯେନ୍ ଦିନ ଯେନ୍ତା ହେନ୍ତା ପୁଛ୍ସି। ତ ଏଇଟା ଭଲ ନ ଲାଗ୍ବାର ଗାଁନୁ ଆସିଲି କି ନା ତ ପୁଛିଥିତି। ତ ଦେଖୁନ୍ ମୋର ବଣ୍ଢା ବଣ୍ଢି ସବୁ ସରିଗଲା। ତ ଚାହା ପେନ୍ ବିଲ ପିଇ ସାରି ଦେଲୁନ ଆଉ ଏଇଟା ମୁଇଁ ବସିଛେ। ଦେଖୁନ୍ ଦିଶାର ପର୍ସ୍ଟ ଯେନ୍ ଅନା ହେଇଥିଲା ଆପଣମାନଙ୍କୁ ଏଇ ପର୍ସ୍ଟା ବୋଲେ ମୁଇଁ ନାଇଁ ଦେଖେଇ। ତ ଏଇଟା ମୋର ପର୍ସ୍ ଭିତରେ ତାର ପର୍ସ୍ଟା ଭରା ହେଇଥିଲା ଆଉ ଏଇଟା ହିଁ ଆମର ପାର୍ଲର ନୁ ହିଁ ସେମାନେ ବିକୁଥିଲେ ବୋଲେ ମୋର ମା ଘିନ ହେଇଥିଲା ତାହାକେ। ଆଉ ଏଇ ରବର୍ଟା ବିଲ ଦେଖୁନ୍ ବଢ଼ିଆ ଲାଗୁଛି। ଏ ରବର୍ଟା କେନ୍ ଦିନ ଖୋଜିବା ହେଲେ ମୁଇଁ ଆପଣମାନଙ୍କୁ ଦେଖେଇଦେମି କେନ୍ଦ୍ର ବଢ଼ିଆ ଦିଶୁଛି ଯେ। ଏଇଟା ଦେଖୁନ୍ ସେ ପର୍ସ୍କେ ବୋଲେ ନେଇ ହେନ୍ତା ଫାଟିଥି କିଛି ନାଇଁ ହେଇଥିଲି ଛୁଆମାନେ କେନ୍ତା କରି ଘିଚି ଖୁଚା ଦେଇଛନ୍ତି ଯେ କି ନାଇଁ ଟିକିଏ ବାଇ ଖାଲି ଅଲ୍ଝି ଥିଲା ତ ସେଟା ଫାଟି ପୁରା ଛିଡ଼ିଯିବାର ଅପେକ୍ଷା ଭଲ କରି ଟିକେ ଟିପି ଦେସି ଭାବିଲି। ତ ଗୋଟେ ଠାରେ ଯିବାର ଅଛେ ଦୁଇ ଦିନ ଛାଡ଼ିକରି ତ ସେ ବୋଲଛେ ମୁଇଁ ଧରିକରି ଯିମି ବୋଲଛେ ବୋଲେ ଯିବୁ ବୋଲି ହେଲେ ଟିପି ଦେଉଥିଲି ବହୁତ ସେ ବିଲକୁଲ ବିଲ ନାଇଁ ମାନବା ମୋତେ ପର୍ସ ଟିପି ଦିଅ ବୋଲା ବୋଲେ ମୁଁ ଏଇଟା ଫେର୍ ଟିପି ଦେଲି ନା ତ ସେ ସବୁ ବୋଲେ କହୁଥିବାନ ଏ ଲୋକନୁ ଲାଗୁଥିବାନ। ଆଉ ଗୋଟେ କଥା କହିମି କି ଯଦି ଛୁଆମାନେ କି ନି ଯେନ୍ କାମ ଟେବିଲ ଆପଣମାନଙ୍କୁ କରେଇ ବୋଲଛନ୍ ତ ଆପଣମାନେ ତାହାକୁ ଇ ତୋର କାମ କରିଦେମି ବୋଲେ ତୁ ଇ କାମଟେ କରିଦେବୁ ଯଦି ବୋଲବେ ବୋଲେ ଛୁଆମାନେ ସେ କାମ ପୁରା ବହୁତ ବଢ଼ିଆସେ କରସନ୍। ତ ଏଇଟା ମୋତେ ଦିଶା ବୋଲା ବେଗ୍ ଟିପି ଦିଅ ବେଗ୍ ଟିପି ଦିଅ ବୋଲା ବୋଲେ ମୁଇଁ ବୋଲିଥିଲି ତାହାକେ ପଢ଼ବୁ ବୋଲେ ବେଗ୍ ଟିପି ଦେମି ଓଲି ବୋଲେ ସେ ବଢ଼ିଆସେ ବସିଛେ। ପ୍ରାୟତଃ ତାହାକେ ମୁଇଁ ନା କହେ ପଢ଼ିଲେ ଇ ଜିନିଷଟା ଏନ୍ତା କରବୁ ବୋଲେ ପଢ଼ବୁ ବୋଲେ କର୍ମି ବୋଲିକରି ସେ ହଁ ବସି ବାକି ଇହାଦେ ମୁଇଁ ତାହାକେ କହିଥିଲି ଯେ ଯଦି ତୁଇ ତୋର ବେଗ୍ ଟିପି ଦେବି ବୋଲେ ତୁଇ ପଢ଼ବୁ ମୁଇଁ ତୋତେ ପଢ଼ାମି ବୋଲିଥିଲି ହେଲେ ସେଇଟା ଦେଖୁନ୍ ପଢ଼ୁଛି ତାହାକେ ମୁଇଁ ପଚାରଉଥିଲି ତ ସେ କହୁଥିଲା ସବୁଟା। ତ ତାହାକେ ପଢ଼େଇ ପୁଢ଼ା ସାରିଲି ଏଇଟା ମୁଇଁ ଫେର୍ ପଲେଇଛେ ରନ୍ଧା ଘରକେ ଆଉ ଏଇଟା ମୁଇଁ ରାତିର ଲାଗି ଖାନାପିନା ବନଉଛେ। ଆଉ ଖାନାପିନା ବୋଲେ କି ନାଇଁ ଖାଲି ଭାତ ରାନ୍ଧମି ଆଉ ବରିପାତ ଗୁଡ଼ା ଟିକେ କର୍ମି କାଣାକି ସକାଳେ ଯେନ୍ ରାନ୍ଧିଥିଲି କି ନାଇଁ ସେଟା ମୁଇଁ ଆମେ ନାଇଁ ଖାଇ ବିଲକୁଲ ବିଲ ସବୁ ତୁନ୍ ଥିଲା ତାଲି ଦେଲ ଥିଲା ସାରୁ ରାନ୍ଧିଥିଲି ତ ପାପଡ଼ ବିଲ ଥିଲା ତାଲି ବୋଲେ ମୁଇଁ ଆଉ କିଛି ବିଲ ନାଇଁ ରାନ୍ଧିନି ଆଉ ପାପଡ଼ ବିଲ ଥିଲା ଯେ ଦିଶାକୁ ଆଜ୍ଞା ଖାଇଦେଲି ଫେର୍ ରାତି ଆଉ ଭାତ ନାଇଁ ଖୁନ ବୋଲି ଆଉ ଆଉ ମନୁ ବରି ବିଲ କମ୍ ଅଛେ। ତ ଦେଖୁନ୍ ମୁଇଁ ପାତଲଘଟାକେ ବିଲ କାଟିଦେଲି ନ ଆଉ ଏଇଟା ମିର୍ଚା ବିଲ କାଟିଦେମି ତାପରେ ତେଲ ଦେଇକରି ବରିକି ଭାଜିଦେମି ବରି ନାଇଁ ପକାବାର ତାଲି ବରି ପକାଲେ ବି ସେଟା ବି ଆପଣମାନଙ୍କୁ ମୁଇଁ ସେୟାର କରିମି କେନ୍ ବରି ପକାମି କେନ୍ତା କେନ୍କେ ବରି ପକେଇ ଯିମି ଯେ ଦେଖିବି ଆପଣମାନେ। ତାପରେ ଦେଖୁନ୍ ବରିକି ଭାଜି ଦେଉଛେ ମୁଇଁ ଆଉ ଭାତ ଯୁଡ଼ିନ ରାନ୍ଧିଛେ ଆଉ ଆଜ୍ଞା ଏଇଟା ଡାଇଟିଂ ଟିକେ କରୁଛନ୍ ଖାଲି ବେଲାକେ ଟିକେ ଭଲ କରି ଭାତ ଖାଉଛନ୍ ଆଉ ରାତି ବେଲ ଖାଇବାନି ରାତି ରୁଟି କରିଦିଅ ବୋଇଲେ ବାକି ମୋତେ ରୁଟି କରିବାର ସେତିକି ଶକ୍ତି ନାଇଁ ନ ଯେ ତାହାକୁ ମୁଇଁ ଭାତ ମୁଲାଇ ରାନ୍ଧ୍ମି ପେତା କଲେ ରୁଟି କରିଦେମି ତ ମୁଇଁ ନେଇ ବୋଇଲି ଆଉ ଭାତ ରାନ୍ଧି ଦେଉଛେ ଆଉ ଦିନେ ଦୁଇ ଦିନ ଚଲେଇ ଦିଅ ବୋଇଲି ବୋଲେ ହଁ ବୋଇଲି। ହାଏ ଫ୍ରେଣ୍ଡସ୍ ଆଉ ମୋତେ ପୁରା ବହୁତଟେ ଥଣ୍ଡା ହେଇଛେ କାରଣ ଗୀତ ଗାଉଥିଲା ଆଉ ବହୁତଟେ ଥଣ୍ଡା ହେଇଛେ ତଥାପି ବିଲ କରବାର୍କେ ପଡ଼ୁଛେ ସବୁ କାମ ଧାମ। ତ ଆଜି ମୁଇଁ ବେଶୀ କିଛି ତୁନ ନା ରାନ୍ଧେ ସକାଳର ତୁନ ଶାଗଟା ଅଛେ ତ ହେତିନ ହିଁ ଖେଇଦେମୁ ଆଉ ସକାଳୁ କିଛି ବିଲ ଭିଡ଼ିଓ କରି ନାଇଁ ପାର୍ବା ଆଜି ନାଇଁ ପାର୍ଲି କିଛି କରି ତ ଫେର୍ ସେ ରୁଟିଲି ଭାବିଲି କର୍ସି ଟିକେ ବୋଲିକରି ତଟି ବିଲ ବସିଯାଇଛେ ଥଣ୍ଡା ବହୁତଟେ ହଉଛେ ନାଗ ବିଲ ଚୁଟି ହେଇଗଲା ନା ଆଉ ଏଇଟା ଦିଶାକେ ଦେଖୁନ୍ ସେ ଗୀତ ଗାଇଥିଲା ତ ଏଇଟା
ଦେଖୁଛି ଭିଡ଼ିଓ ବି କରିଥିଲି ଆଜ୍ଞା ଯେ ଆଉ ସେଟା ମୋତେ ପଚାରୁଥିଲେ ଯେ ତମର ଏ କେନ୍ତା ହେଲା କେନ୍ତା ହେଲା ବୋଲିକରି ବହୁତ ପଚାରିଲେନ ତ ମୋର ଏ ଭଲ ହେଇଗଲାନ ହେ ଡ୍ରପ୍ 2 ଦିନ ଦେଇଦେଲେ କି ପୁରା ଭଲ ହେଇଗଲା ବାକି ମୁଇଁ ସେ ଡ୍ରପ୍ ଦଉଛେ କାଲି ଆଖି ତ ସେମାନେ 20 ଦିନ ତକ ଦେବ ବୋଲଛନ୍ ବୋଲେ ଦେଇ ଦଉଛେ ଆଜ୍ଞା ଆଜ୍ଞା ଦିନକ 4 ଥର ବୋଲିଥିଲେ ବାକି ମୁଇଁ ଥରେ ଥରେ ଦଉଛେ 2 ଦିନ ଦେଇଦେଲେ କି ପୁରା ଭଲ ହେଇଗଲା ତ ଆଉ ହେତେ ନା ଦେଲିନ ଆମର ପଡ଼ାନୁ ବିଲ ବହୁତ ଜଣ ମୋତେ ଦେଖୁଛନ୍ ମୋର ଭିଡ଼ିଓ ତ ସମସ୍ତେ କହେସନ୍ ଭଲ ଲାଗ୍ସି ଯେ ଆମେ ତୋର ଭିଡ଼ିଓ ଦେଖ୍ସୁ ଲୋ ବୋଲିକରି କହେସନ୍ ମୋତେ ତ ସେମାନେ ମାନେ ମୋତେ ପଚାରୁଥିଲେ ଯେ କେଁ ହେଲା ତୋର ଏଗ୍ ବୋଲିକରି ତ ଏଟା ଇନଫେକ୍ସନ୍ ହେଇଥିଲା ମୋର ଏଗ୍ଟା ଯେନ୍ଟାକି ବାଟେ ଗଲାବେଳେ ଗୁଡ଼ି ମାନେ ଗାଡ଼ି ମଟର ତିନ ବେଶୀ ମିଜାଜ କରିଦେଉଛେ ବୋଲେ ଗୁଡ଼ି ଏନ୍ତା ବେଲ ବୁଲା ଢୁକି ଯାଉଛେ ବୋଲେ ଇନଫେକ୍ସନ୍ ହେଇଛି ବୋଇଲେ ଆଉ ହେନୁ ଆର୍ ଜଣେ ବେଲେ ମୋତେ ପଚାରିଥିଲେ ଯେ 0 ପଇସାରେ ମେଡିସିନ୍ ବି କେଁ ଦଉଛନ୍ କେଁ ବୋଲିକରି ବାକି ଯେନ୍ ହେଲା ବେଲେ ମେଡିସିନ୍ଟା ଘିନ୍ବାର୍କେ ପଡ଼୍ସି ବାକି କିନି ଯେନ୍ତା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ ଖାଲି ଥରେ ଯିବ ଆଉ ଦେଖିଦେସନ୍ ଗୁଟେ ଡକ୍ଟର ନାଇଁ ସେନୁ ପୁରା ପ୍ରପର ଏଗ୍ର କିନି ପୁରା ସବୁ ଟେଷ୍ଟ କରାହଉଛି କେନ୍ତା କରି କେନ୍ ଆଖି ଦିଶୁଛି କେନ୍ ଆଖି ନାଇଁ ଦିଶିବାର କେନ୍ତା ଦିଶୁଛି ସବୁ ଟୋଟାଲ ପୁରା 2-3 ଷ୍ଟେପ୍ରେ ପୁରା ଏକ୍କେ ଦେଖୁଛନ୍ ତ ମୋତେ ବହୁତ ଭଲ ଲାଗ୍ଲା ସେ ମେଡ଼ିକାଲଟା ହସ୍ପିଟାଲଟା ତ ଆପଣମାନେ ବିଲ ଯେନ୍ମାନେ ଦେଖେଇବାର ଚାହୁଁଛନ୍ ସେନ୍କେ ଯାଇକରି ଦେଖେଇ ପାରବେ ବହୁତ ବଢ଼ିଆ ଅଛେ ଆଉ ବେହେରା ନର୍ସିଂହୋମର ପୁରା ସାଇଟ୍କେ ଅଛେ LIC ଅଫିସର ଆଗଡ଼ା ଟିକେ ଅଛେ ତ ବହୁତ ବଢ଼ିଆ ଅଛେ ମୋତେ ବହୁତ ଭଲ ଲାଗ୍ଲା ଆପଣମାନେ ଯିବେ ଆଉ ମୁଇଁ ଭଲ ଅଛେ ସେ ଭଉଣୀଟା ସବୁବେଳେ ମୋତେ ପଚାରୁଥିଲେ ଯେ ନାନୀ କେନ୍ତା ହେଲା ଏ ଭଲ ଅଛ କେ ଭଲ ଅଛ କେ ବୋଲିକରି ଆଉ ଥ୍ୟାଙ୍କ ୟୁ ଆପଣମାନେ ମୋତେ ଏତେ ମୋର କେୟାର ନଉଛନ୍ ସବୁବେଳେ ମୋତେ ପଚାରୁଛନ୍ କେନ୍ତା ଅଛନ୍ ଦିଦି କାଣା ବୋଲେ ମୋର ଘର ଲୋକ ବି ମୋତେ ଏତେ ନାଇଁ ପଚାରବା ଯେତେ ଆପଣମାନେ ମୋତେ ଯେତେ ପଚାରୁଛନ୍ ଯେ ଚାଲୁନ୍ ଫେର୍ ରାନ୍ଧମା ଆଉ ରାନ୍ଧି ରାନ୍ଧି କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ତ ମୋର ତୁନ୍ ତୁନା ସବୁ ହେଇଗଲାନ ଏଟା ମୁଇଁ ଦୁଇ ଭାବଜି ଲାଗି ଭାତ କାଢ଼ୁଛେ ଆଉ ମୋର ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଆପଣମାନଙ୍କୁ ଯେ ଆପଣମାନେ ମୋତେ କମେଣ୍ଟ କରିକରି କହିବେ ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ଟିକେ ସେୟାର ବି କରିଦେବେ ଆଉ ଭଏସ୍କେ ଟିକେ ଇଗ୍ନୋର କରିବେ ତ ଚାଲନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ ବାଏ।